ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଜି ହେଲା ପ୍ରଥମ ରଜ, ପହିଲି ରଜ। ପହିଲି ରଜ ସମସ୍ତଙ୍କୁ ସିପୁ ସନ୍ଧ୍ୟା ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା। ସମସ୍ତେ ଦୋଳରେ ଦୋଳିରେ ଝୁଲନ୍ତୁ ଆଉ ପୋଡ଼ ପିଠା ଖାଆନ୍ତୁ, ଘରେ ଘରେ ସମସ୍ତେ ବହୁତ ଏନ୍ଜୟ କରନ୍ତୁ। କିନ୍ତୁ ଆଗକାଳରେ ଆମେ ସବୁ ଥିଲୁ, ଛୋଟ ଥିଲୁ, ମାନେ ତା ଆଗ ଦିନ କେତେ ଖୁସି ଥାଏ, ମାନେ ରଜ ହବ ମାନେ ତାଙ୍କ ଦାନ୍ତ କାଟିକି କାଟିବା କି ଆଉ ସ୍ତ୍ରୀ ଲୋକମାନେ ଥିଲେ ଅଳତା ପିନ୍ଧିବା, ସବୁ କିଛି ବହୁତ କିଛି ପର୍ବ ମାନେ ଆମେ ଏନ୍ଜୟ କରୁଥିଲୁ ସେଦିନ ଆଗ ଦିନ। ବର୍ତ୍ତମାନ ଏବେକା ଛୁଆମାନେ ଆଉ ସେ ଦିନ କିଛି ନେଇ ଗଲା ପରେ ମୋତେ ଲାଗୁଛି ଆଗ ପିଢ଼ି ମାନେ ଆଉ ସବୁ ରଜ ମଜା ଲାଗୁଛି, ସେଟା ଆଉ ଭୁଲିଯିବେ ସବୁ, ମାନେ ଜାଣିପାରିବେନି ଏଇଟା ରଜ କି କ'ଣ କିଛି। ବଟ୍ ଆମେ ଯେତେଦିନ ମାନେ ଅଛୁ, ଆମେ ଆମ ସଂସ୍କୃତି ପରମ୍ପରା ଯେତେଦିନ ଅଛି, ଆମେ ସେତେ ଭାବିବା ବଞ୍ଚି ରଖିବା ପାଇଁ ଚେଷ୍ଟା କରିବା, ଆଉ ଆଗକୁ ବି ଆମ ଛୁଆ ପିଲାମାନଙ୍କୁ ସବୁ ଶିଖେଇବା ରଜ ମାନେ ସବୁ କିଛି ପର୍ବପର୍ବାଣି ତାଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବା। ବଟ୍ ଆଜିକାଲି ପିଲା ସବୁ ଜାଣିବା ପାଇଁ ଖାଲି ମୋବାଇଲ ହିଁ ତାଙ୍କର ଜୀବନ କଟିଯାଉଛି, ସକାଳ ବେଳେ ତା ମୋବାଇଲ, ରାତି ହେଲେ ମୋବାଇଲ, ଆଉ କ'ଣ କହିବି, ମାନେ ବହୁତ ଦୁଃଖର କଥା। ମାନେ ଆମେ ଯେତେ ଡେଭଲପ୍ କରୁଛେ ଆମେ ସେତେ ସଂସ୍କୃତି ପରମ୍ପରା ଏତେ ଭୁଲି ଯାଉଛେ। ଯାହା ବି ହଉ ଆମ ସଂସ୍କୃତି ଯେତେଦିନ ଆମେ ବଞ୍ଚିଛେ କି ଆମେ କିଛି କରୁଛେ, ସେତେଦିନ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା। ଆଉ ଚାଲନ୍ତୁ, ଯାହା ତ କିଛି ହେଇଗଲାଣି ହେଇଗଲାଣି, ଆଉ ଆମେ ବି ଆଜି ପିଠା ପାଇଁ ଆମେ ପକେଇ ଦେଇଥିଲୁ ବିରି ଆଉ ଚାଉଳ ପକେଇ ଦେଇଥିଲୁ, ରାତି ଦେଖନ୍ତୁ ବିରି ଆଉ ଚାଉଳ ପକେଇ ଦେଇଛୁ, ବଟ୍ ଗ୍ରାଇଣ୍ଡ ହିଁ ରାତିରେ କିନ୍ତୁ ଗ୍ରାଇଣ୍ଡ କିନ୍ତୁ ଆଗକାଳ କିନ୍ତୁ ମାନେ ଗ୍ରାଇଣ୍ଡ ତା ଦିନ କରି ରଖୁଥିଲେ, ବଟ୍ ଆମେ ଏଇଟା କରିପାରିଲୁନି। ରାତିର ପକେଇଲୁ, 10ଟା ଖଣ୍ଡେ ରାତିରେ ପକେଇଲୁ, ସକାଳେ ବି ହେଇଯାଇଛି। ଏବେ ଗ୍ରାଇଣ୍ଡିଂ କରିଦେବା, ତାକୁ ଗ୍ରାଇଣ୍ଡିଂ କରିଦେବା, ତା ଧୁଆ ଧୁଇ କରି ଭଲସେ ଗ୍ରାଇଣ୍ଡିଂ କରିଦେବା, ଆଉ ରାତିରେ ଆସିଲେ ପିଠା ମଟର ତରକାରୀ ହେବ। ବଟ୍ ଏବେକା ଆଜି ଗାଁରେ ଜଣେ ଯେତେବେଳେ ଆମେ ବହୁତ ଗାଁକୁ ମିସ୍ କରୁଛୁ, ଗାଁରେ ଥିଲାବେଳେ ବହୁତ କିଛି ରଜରେ ମାନେ ବହୁତ ପିଠା ମାନେ କ୍ଷୀର କେତେ କ'ଣ ହେଉଥିଲା, ମାନେ ସେ ଦିନ କଥା ମାନେ ବହୁତ ମନେ ପଡ଼ୁଛି। ଆଉ ଯାହା ବି ହଉ କ'ଣ କରିବ, ବାହାରେ ହେଉଛି ଦାଦନ ଖଟୁଛେ, ଆଉ କ'ଣ କରିବୁ, ଯେତିନି ଚେଷ୍ଟା କରିବେ ଯେତିନି ବହୁତ ଜଲ୍ଦି ଯିବା ପାଇଁ ଗାଁକୁ କାର୍ ସେଟଲ୍ ହେବା ପାଇଁ, ଦେଖିବା କ'ଣ ଭଗବାନଙ୍କ ଇଚ୍ଛା, ଯାହା ଯାହା ହେଉଛି ଯାହା ବି ହେଉଛି ଦେଖିବା କ'ଣ ହେଉଛି ଫ୍ୟୁଚର। ମୁଁ ତା'ହେଲେ ଗ୍ରାଇଣ୍ଡିଂ କରିବି, ଆହୁରି ଅଣ୍ଡା ତରକାରୀ ହେବ, ଅଣ୍ଡା ତରକାରୀ ପାଇଁ ଅଣ୍ଡାର ସିଟି ମାରିଦି, ଆଉ ଏଇଟା ଗ୍ରାଇଣ୍ଡିଂ କରିବାକୁ ପଡ଼ିବ, 9ଟା ହେଲାଣି, ପୁଣି 10ଟା ବେଳେ ଖାଇକି ଯିବାକୁ ପଡ଼ିବ, ତାକୁ ଗ୍ରାଇଣ୍ଡିଂ କରିଦିଏ ଅଣ୍ଡାଟାକୁ ପାଣି କି ବେଙ୍ଗଲୋର ଭାରି ପ୍ରୋବ୍ଲେମ। ମଟର ପକେଇଦେବ ରାତି ପାଇଁ, ରାତିରେ ଆସିବ ମଟର କରାହବ, ମଟର ପକେଇଦେଲେ କାରଣ ଦିନ ତ ଟାଇମ୍ ହେବନି, ଯାହା କରିବା ରାତିରେ କରିବା, ଦିନ ତ ଏବେ ଆସିଲା ରାତି ଆସିଲା ବେଳକୁ ରାତି 8ଟା, ପୁଣି ରାତି ଆସିଲା 8ଟା ବେଳେ ଆସିକି ପୁଣି କରିବା କେତେବେଳେ ହେବ, ଯାହା ବି ହଉ ସେଥିରେ ତ ଖୁସି ଗୋଟେ, ରଜ ଗୋଟେ ଖୁସି ଗୋଟେ ଆଉ, ବାହାର ରହିଲେ ବି ଆମେ ଆମେ ଭୁଲିଯିବା ଯେତେ ବି ଯାହା ହେଲେ। ଚାଲ ତାହେଲେ ଗ୍ରାଇଣ୍ଡିଂ କରିଦେବା, ଗ୍ରାଇଣ୍ଡିଂ କରିଦେବା, ଗ୍ରାଇଣ୍ଡିଂ ରଖିଦେବା, ରାତିରେ ଆସିଲେ ଏବେ ଆକ୍ଚୁଆଲି ତା ଆଗ ଦିନ କରିବା କଥା, ବଟ୍ ଆଗ ଦିନ ଆମେ ଟୋଟାଲି ଭୁଲି ଯାଇଛୁ, ଯେ ଭୁଲି ନାହୁଁ ମାନେ ମନେ ଥିଲା, ବଟ୍ ଆମେ ଯାହାକୁ ରାତିରେ କରିବା ସେଥିପାଇଁ ଆକ୍ଚୁଆଲି ମାନେ ତା ଶୁଭ ସକାଳେ କିଛି ବି କରିବା କଥା ନାହିଁ, ମାନେ ପରିବା ପତ୍ର କିଛି କାଟିକି ରଖିବା କଥା, ଆଉ ବଟ୍ କ'ଣ କରିବା। ଦେଖନ୍ତୁ ଦେଖ ଚୁନା ଏବେ ଗ୍ରାଇଣ୍ଡିଂ କରିଲୁ, ଆଗରୁ ଶୀଳ ଆଗରୁ ଲୋକ ମାନେ ମାନେ କୁଟୁଥିଲେ କନ୍ଦଟାରେ, ସେ ଯେ ଢିଙ୍କି ମିଙ୍କି କୁଟୁଥିଲେ, ଏବେ ଆମର ଢିଙ୍କି ମିଙ୍କି ଆଉ ଯୁବ ନାହିଁ, ଏବେ ଗ୍ରାଇଣ୍ଡିଂରେ 2 ମିନିଟ୍ରେ ପୁରା ହେଇଗଲା ପୁରା ପୁରୀ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଯିବା, ଏବେ ଅଣ୍ଡାଟା ସିଟି ମାରିଲାଣି, ଆଉ ଚାଲନ୍ତୁ ତା ପାଇଁ ଅଦା ରସୁଣ କିଛି ସେଚିଦେବା, ଅଦା ରସୁଣ ପିଆଜ କାଟିଦେବା, କାଟି ଜଲ୍ଦି ସାନଟା ହେଲାଣି, ଏଠୁ ଜଲ୍ଦି କରିକି ଯିବାକୁ ପଡ଼ିବ। ଅଣ୍ଡାରେ ସିଟି ମାରିଲେ ଦେଖ ଅଣ୍ଡାର ଅବସ୍ଥା କେମିତି, ଅଣ୍ଡାରେ ହେଇଯାଇଛି, ତାକୁ ଆମେ ବାହାର କରିଦେବା, ଚୋପା ହେବା ଚୋପା ହେବା ଛଡ଼େଇ ଦେବା ସବୁ, ବହୁତ ଲେଟ୍ ହେଇଗଲାଣି। ଅଣ୍ଡା ମଣ୍ଡା ବି ଛଡ଼େଇ ଦେଲୁ, ଅଣ୍ଡା ଆଳୁ ସବୁ ଛଡ଼େଇ ଦେଲୁ, ଏବେ ଚାଲନ୍ତୁ ଯିବା ଫାଷ୍ଟକୁ ଟିକେ ତେଲ ଟିକେ ଭାଜି ଦେବା କରଣ ଲାଇଟ୍ କରିବା।
ତେଲ ପକାଇ ଭାଜିଦେବ ଫାଷ୍ଟ। କ୍ଷୀର ଗୋଟେ ଲଙ୍କା ଗୁଣ୍ଡ ଲଙ୍କା ଗୋଟେ କୁଟିଲା ବେଳେ ପଡ଼ିଗଲା ଯେ ପୁରା ଜୀବନ ଚାଲିଗଲା ବେଳେ ଲାଗୁଛି। କଡ଼ା ଗରମ ହେଲେ ଆମେ ତେଲ ପକାଇଦେବା ଫାଷ୍ଟ, ଆଳୁଟାକୁ ଆଉ ଅଣ୍ଡାଟାକୁ ଫାଷ୍ଟ ଭାଜିଦେବା। କଡ଼ା ହେବି ପୁରା ଗରମ ହେଲାଣି, ଆମେ ଏକ ଅଣ୍ଡା ପକାଇଦେବା। ଅଳ୍ପରେ ଭାଜିଦେବା, ଏବେ ଆଳୁକୁ ଆମେ କାଢ଼ିଦେବା। ଆଳୁ ଭିତ କଲେ ଆଳୁ ଟିକେ କାଢ଼ିଦେବା। ଆଳୁ ଟିକେ ବାହାର କରିଦେବେ। ଏବେ ପୁରୀ ସ୍ଥିରେ ପକାଇବା, ପକାଇଦେଲେ ଟିକେ ଚିନି ଟିକେ ପକାଇଦେବା, ଅଳ୍ପ ଟିକେ ଚିନି ଚିନି ପକାଇଦେଲେ ଗୁଜୁରାତି ଲବଙ୍ଗ ଟିକେ ଅଳ୍ପ ଟିକେ ପକାଇଦେବା, ଲବଙ୍ଗ ଗୁଜୁରାତି ଗୋଟେ ଗୋଟେ ପକାଇଦେବା। ପିଆଜ ଏଡ୍ କରିଦେବେ, ଏବେ ଅଦା ରସୁଣ ଛୋଟ ଅଦା ରସୁଣ ଲଙ୍କା ଏବେ ଏଡ୍ କରିଦେବା। ଅଦା ରସୁଣ ବାସନା ଗଲାଣି, ଆମେ ଏବେ ଟମାଟୋ ଏଡ୍ କରିଦେବା। ଆମେ ଏବେ ଜିରା ଲଙ୍କା ଗୁଣ୍ଡ ଲୁଣ ପକାଇଦେବା, କାରଣ ଟାଇମ୍ ହେଲାଣି ଏକାଥର ପକାଇଦେବା। ଆଉ ଦଶଟା ବେଳେ ହେଲାଣି, ତା ଦେହରେ ଯିବାକୁ ପଡ଼ିବ, ସେଥିପାଇଁ ଆମେ ଏକାଥର ପକାଇଦେବା। ଲୁଣ ପକାଇଦେବା, ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଏବଂ ଏଡ୍ କରିଦେଲେ
ପାଣି ଅଳ୍ପ ଟିକେ ପାଣି ଦେଇଦେବ, ଅଳ୍ପ ଟିକେ ପାଣି ଦେଇକି ଆମେ ଢାଙ୍କିଦେବା ପାଞ୍ଚ ମିନିଟ୍ ପାଇଁ, ପାଣି ଅଳ୍ପ ଟିକେ ଦେଇକି ଆମେ ଢାଙ୍କିଦେବା ପାଞ୍ଚ ମିନିଟ୍, ସ୍ଲୋ ଫ୍ଲେମ୍ ରଖି ଢାଙ୍କିଦେବା ପାଞ୍ଚ ମିନିଟ୍ ପାଇଁ, ଢାଙ୍କିବା ଟାଇମ୍ ତା ଭିତରେ ବ୍ରସ୍ ମିସ୍ କରିଥିଲେ ଦେଖିବା କେମିତି କ'ଣ ହେଇଛି ଅଣ୍ଡା ଅଣ୍ଡାଟା ପକେଇଦେବା, ମୁଁ ତାଙ୍କୁ ମିକ୍ସ କରି ଖାଇବି। ଅଣ୍ଡା ପ୍ରସ୍ତୁତ ହେଇଗଲା, ଟିକେ ଫୁଟିଗଲା ମୁଁ ସରି ବନ୍ଦ କରିଦେବ, ଅଣ୍ଡା ଗାଧୁଆ ଆସି ରେଡ଼ି ହେଇଗଲୁ ଯିବା ପାଇଁ। ଏବେ ଖିଆ ପିଆ ହେବ, ଏବେ ଖାଇସାରିକି ଏବେ ରେଡ଼ି ହେଇକି ବାହାରି ପଳେଇବୁ, ପୁଣି ଆସିଲେ ସନ୍ଧ୍ୟାବେଳେ ପୁଣି ସାଙ୍ଗ ଜଣେ ଡାକିଛି ଆସିବା ପାଇଁ, ଆଉ ଆସିଲେ ପୁଣି ରଜ ସେଲିବ୍ରେସନ୍ ହେବ, ରାତିବେଳକୁ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣ ଭିଡ଼ିଓ ମାନେ ଦେଖିବୁ। ରହୁଛି ଆଜି ପାଇଁ ବ୍ଲଗ୍ସ ମୁଁ ଏଇ ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରହନ୍ତୁ, ଖୁସି ରହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।